ନାର ତଦାରଖ କରୁଥିବି ସମାଧାନ ପନ୍ଥା ସ୍ଥିର କରି ପୁଣି ପରିଦର୍ଶନ ମୁଁ କରିବି ମୋ ସହକର୍ମୀଙ୍କୁ ଉତ୍ସାହିତ କରି ନାନା କାମ କରୁଥିବି ପରିଚାଳନାର ଅନୁଶାସନରେ ମଙ୍ଗ ମୁଁ ନିଜେ ଧରିବି এটা সরিনি স্যার ইন্ট্রোডাকশন লা যেহেতু মানবসা গুরুবার মার্গশির মাস চালছি মানবসা গুরুবার স্বরের মধ্যে মু সুকান্ত স্যারকে অনুরোধ করিবি আউ যে অংশটা রহিলা তাকে সম্পূর্ণ করিবি। ସରକାରଙ୍କର ଯେତେ ରିପୋର୍ଟ ଆସଇ ପ୍ରାଣପଣେ ତାକୁ ମୁଁ ଶେଷ କରଇ ମୁଁ ପରା ପ୍ରଧାନ ଶିକ୍ଷକ ଅଟଇ ଅର୍ଥ ଯାହା ସେ ମୁଁ ବିନିଯୋଗ କରେ ବିଦ୍ୟାଳୟର ଶୈକ୍ଷିକ ଭୌତିକ ଦିଗରେ ମୁଁ ପରା ପ୍ରଧାନ ଶିକ୍ଷକ ଅଟେରେ କରୁ କରୁ କାମ ପୁଣି ବାକି ରହିଯାଏ କରିବି କହି ବେଳ ଗଡ଼ିଯାଏ ପ୍ରତିଯୋଗିତାରେ ପିଲା ମୋହରି ପାଇବ ମୋ ବିଦ୍ୟାଳୟର ନାମ ଉଚ୍ଚରେ ରହିବ କିଏ ମୋ ଭଳି ପ୍ରଧାନ ଶିକ୍ଷକ ହୋଇବ ଅସୁବିଧା ସୁବିଧାରେ ଖୋଜୁଥାନ୍ତି ମତେ ବିଦ୍ୟାଳୟ ପରିବାର ପିତା ମୁଁ ଯେ ସତେ ସ୍ୱପ୍ନ ଦେଖେ ବିଦ୍ୟାଳୟ କରିବି ସୁନ୍ଦର ଉପରିସ୍ଥ କର୍ମଚାରୀ ନ କରିବେ ହତାଧାର କର୍ତ୍ତବ୍ୟ କରିବି ମୋ ପ୍ରଧାନ ଶିକ୍ଷକଙ୍କର ହେବ ଯେବେ ବିଦ୍ୟାଳୟ ଶିକ୍ଷାର ଉନ୍ନତି ପାରିପାର୍ଶ୍ୱିକ ପରିବେଶ ହେବ ଅଗ୍ରଗତି ଏହିପରି ହେଲେ ମୋ ରହିଯିବ କୀର୍ତ୍ତି କରିବି କାମ ନହେବି ବିରକ୍ତି ଆସୁ ଯେତେ ଝଡ଼ ଝଞ୍ଜା ନହେବି ବିଚ୍ୟୁତି ଲାଗିଥିବି ମୋ ଦେହରେ ଥିବା ଯାଏ ଶକ୍ତି କରିବି ମୋ ବିଦ୍ୟାଳୟର ଉନ୍ନତି ଏହା ଅଟେ ପ୍ରଧାନ ଶିକ୍ଷକର ଉକ୍ତି ଧରିବ ଦୋଷ ଯେ ଆମରି ବଖାଡ଼ିଛି ଯେତେ କାମ ଅଛି ଯେ ଆମରି ଭୁଲ ଥିଲେ କ୍ଷମା ଦେବ ବଡ଼ ହୃଦୟରୁ ପ୍ରଶିକ୍ଷକ ବୟୋଜ୍ୟେଷ୍ଠ ଆଏ ମହାପୁରୁ ଜଡ଼ ହସ୍ତେ ନମସ୍କାର କରି ହୃଦୟରୁ